ନମସ୍କାର, ଆପଣମାନଙ୍କୁ ଜ୍ଞାନପ୍ରକାଶ ଏଜୁକେସନାଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂତନ ଅଧ୍ୟାୟକୁ ଆରମ୍ଭ କରିବା। ଆସ ରୋଷେଇ କରିବା, ଆସ ରୋଷେଇ କରିବା। ଏହି ଅଧ୍ୟାୟରେ ଆମେ ଗୋଟେ ଶାକାହାରୀ ରେସିପି ଶିଖିବା, ଯାହାର ନାମ ଭେଜ୍ ମଟନ କମ୍ ଆଳୁଦମ। ଏହା ସମ୍ପୂର୍ଣ୍ଣ ଭାବରେ ଶାକାହାରୀ ଗୋଟିଏ ରେସିପି। ଚାଲନ୍ତୁ ଏହି ରେସିପି ବିଷୟରେ ଜାଣିବା ଏବଂ ରୋଷେଇ କରିବା। ଆମ ଗହଳରେ ଅଛନ୍ତି କୁକ୍ ଆଦିତ୍ୟ କୁମାର ପୁରାଜ ପୂଜାରୀ ମହୋଦୟ, ଏବଂ ତାଙ୍କ ସହିତ ଅଛନ୍ତି ଅନ୍ନପୂର୍ଣ୍ଣା ମହାନ୍ତି ମ୍ୟାଡ଼ାମ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଜଣାଉଛି ଏବଂ ମୁଁ ଅନୁରୋଧ କରିବି ପୂଜାରୀ ମହୋଦୟଙ୍କୁ ସେ କିପରି ଏଇ ଯେଉଁ ଆଇଟମ୍ ତିଆରିଛନ୍ତି ତା ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ସେ ବିଷୟରେ କହି ଆରମ୍ଭ କରିବେ। ପୂଜାରୀ ମହୋଦୟ ନମସ୍କାର, ଆଜି ଆମେ ମଟନ କମ୍ ଆଳୁଦମ ଗୋଟେ ରେସିପି ତିଆରି କରୁଛି, ଯେଉଁଥିପାଇଁ ଆମକୁ ନେବାକୁ ପଡ଼ିବ ଆଳୁ ଅଧ କିଲୋ, ଟମାଟୋ 100 ଗ୍ରାମ, ପିଆଜ ବଟା, ରସୁଣ ବଟା, ଅଦା ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଶୈଳଜ, ମସଲା ଗୁଣ୍ଡ, ଲୁଣ, କସୁରୀ ମେଥି ଆଉ ତେଲ 100 ଗ୍ରାମ ଆଉ ପାଣି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଏବେ ଆମେ ଆରମ୍ଭ କରିବା ମଟନ କମ୍ ଆଳୁଦମର ପ୍ରସ୍ତୁତି। ପ୍ରଥମରେ ଗ୍ୟାସ୍କୁ ଅନ୍ କରନ୍ତୁ। ଫ୍ୟାନ୍ଟି ଗରମ ହେଲା ପରେ ତେଲ ପକେଇବେ। ତେଲ ତେଲ ଦୁଇ ଚାମଚ ପକେଇଦେଉ। ତେଲ ଗରମ ହେଲା ପରେ ପିଆଜ ବଟା ପକେଇବେ। ତିନି ଚାମଚ ପକେଇଦେଉ। ଭଲ ଭାବରେ ଟିକେ ଭାଜି ଦିଅନ୍ତୁ। ସାର୍, ଏହାର ନାମକରଣ ଏପରି କାହିଁକି ରଖାହେଇଛି, ମଟନ ଆଳୁଦମ ବୋଲି କାହିଁକି କହିଛନ୍ତି? ଯେହେତୁ ଶାକାହାରୀ ବୋଲି ଆପଣ କହୁଥିଲେ ତ ମଟନ ନା କାହିଁକି ଏଠି ଆପଣ କହିଛନ୍ତି? ଏଠି କ'ଣ ମଟନ ୟୁଜ୍ ହେଉଛି? ନାଇଁ, ଏଇଟା ମଟନ କିଛି ୟୁଜ୍ ନାହିଁ, କିନ୍ତୁ ଜଣେ ଯଦି କିଛି ସ୍ୱାଦ ଅନୁଭବ କରିବେ, ସ୍ୱାଦ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ମଟନ ଏବଂ ଆଳୁଦମକୁ ସେ ବ୍ୟବହାର କରି ପ୍ରତ୍ୟେକ ଆଇଟମ୍ ସେ ଖାଇବେ। ପ୍ରତ୍ୟେକ ଜିନିଷ ସେ ଭାତ, ରୁଟି, ପରଟା, ଚକୁଳି ପ୍ରତ୍ୟେକ ଇଏରେ ଖାଦ୍ୟ ଖାଇବେ ଆଉ ଏଇଟା ବହୁତ ସ୍ୱାଦିଷ୍ଟ ଲାଗେ। ଆମର ଜାଲ ମାଲିକ ପାଖାପାଖି ଆସିଲି ମ୍ୟାଡ଼ାମ, ଏବେ ଆମେ ଅଳ୍ପ ଶୈଳଜ ଗୁଣ୍ଡ ପକେଇବା, ଗୋଟେ ଚିମିଟା ଅଳ୍ପ ଟିକେ ପକାନ୍ତୁ। ଟିକେ ତାକୁ ଛାଡ଼ି ଦିଅନ୍ତୁ। ତାପରେ ରସୁଣ ବଟା, ଅଦା ବଟା ପକେଇବା, ରସୁଣ ବଟା 2 ଚାମଚ, ଅଦା ବଟା 2 ଚାମଚ ଦେଇଯିବୁ ତା ଦେହରେ। ଭଲ ରାଖି ନିଅନ୍ତୁ। ଗୋଟେ ଲଙ୍କା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦିଅନ୍ତୁ।
ଆଜି ଆମେ ଯେଉଁ ନୂଆ ଆଇଟମ୍ ତିଆରି କରୁଛେ ଏବେ
ସେ ଆଇଟମ୍ ଯେଉଁ ଫ୍ଲେଭର୍ଟା ହେଉଛି ସେ ଫ୍ଲେଭର୍ ଆପଣଙ୍କୁ କେମିତି ଲାଗେ? ଆଳୁ ନୁହଁ, ଆଳୁ ସାଙ୍ଗରେ ଆମେ ଗାଜର, କ୍ୟାପ୍ସିକମ୍ ଆଉ ଫୁଲକୋବି ସବୁ ଭାଜିକି ପକେଇକି ଆପଣ ତିଆରି କରିପାରିବେ। ଖାଲି ଏଇଟା ଖାଲି ଆମେ ଆଳୁ ନୁହେଁ, ତାହା ନୁହେଁ, ଜଣେ ଡାଇବେଟିସ୍ ହଁ ଜଣଙ୍କୁ ଡାଇବେଟିସ୍ ସେ ତ ଖାଲି ଆଳୁ ଖାଇବନି, ସେ ଫୁଲକୋବି ଖାଇବ, ବିନ୍ସ ଖାଇବ। ଘରେ ଘରେ ଯେମିତି ଏଇ ପ୍ରକାର ରେସିପି ତିଆରି କରିପାରିବେ ସମସ୍ତେ, ସେଥିପାଇଁ ଆପଣ ସମସ୍ତେ ସହଯୋଗ କରିବେ।